ଅନୁଭବଙ୍କ ନୂଆ ଫିଲ୍ମକୁ ଦେଖିବାକୁ ଗଲେ ବର୍ଷା। ଏମିତିକି ବର୍ଷା ଓ ଅନୁଭବ ଏକାଠି ଦେଖିଲେ ଅନୁଭବଙ୍କ ନୂଆ ଫିଲ୍ମ। ତେବେ ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବ ପରସ୍ପରକୁ କେତେ ମାତ୍ରାରେ ଭଲ ପାଉଥିଲେ, ଏକଥା ତ ଆପଣମାନେ ନିଶ୍ଚୟ ଜାଣିଥିବେ। ଅନୁଭବ ଆଉ ବର୍ଷା ଦୁହେଁ ଦୁହିଁଙ୍କ ପାଇଁ ବଞ୍ଚୁଥିଲେ। ଏମିତିକି ବର୍ଷା ଅନୁଭବକୁ ସବୁଠାରେ ଏକାଠି ଦେଖିବାକୁ ମଧ୍ୟ ମିଳୁଥିଲା। ତେବେ ଅନେକ ଦିନ ଧରି ଭଲ ପାଇବା ପରେ ଦୁହେଁ ବିବାହ କରିଥିଲେ ଆଉ ବିବାହ ପରେ ବେଶ ଖୁସିରେ ମଧ୍ୟ ଥିଲେ। ଅନେକ ପର୍ବପର୍ବାଣି ପରିବାର ସହିତ ପାଳନ କରୁଥିଲେ ଆଉ ବେଶ ହସ ଖୁସିରେ ଥିଲେ, ଯାହାର କି ଭିଡ଼ିଓ ମଧ୍ୟ ଅନେକ ଭାଇରାଲ ହୁଏ ସୋସିଆଲ ମିଡ଼ିଆରେ। କିନ୍ତୁ ବର୍ତ୍ତମାନ ସମୟରେ ଦୁହେଁ ଅଲଗା ହୋଇଯାଇଛନ୍ତି ଆଉ ହୁଏତ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ରହି ଦୁଃଖରେ ମଧ୍ୟ ଥାଇପାରନ୍ତି ବୋଲି ଲୋକେ କହୁଛନ୍ତି ମଧ୍ୟ। ତେବେ ଅନୁଭବଙ୍କର ଏକ ଫିଲ୍ମ ରିଲିଜ୍ ହୋଇଯାଇଛି। ଆଉ ଦର୍ଶକ ବନ୍ଧୁ, ଅନୁଭବ ଏଇ 2-3 ଦିନ ତଳେ ଏକ ପ୍ରେସ୍ ମିଟ୍ରେ ମଧ୍ୟ କହିଥିଲେ କି ବର୍ଷାଙ୍କୁ ଡାକିବା ପାଇଁ। ତେବେ ଯେତେବେଳେ ଅନେକ ଗଣମାଧ୍ୟମରେ ପ୍ରଶ୍ନ କରାଯାଇଥିଲା କି କ'ଣ ଆପଣ ମ୍ୟାଡ଼ାମକୁ ଡାକିବେ ନାହିଁ, ତାପରେ ଅନୁଭବ କହିଥିଲେ, "କେଉଁ ମ୍ୟାଡ଼ାମକୁ?" ତାପରେ କହିଥିଲେ, "ଆଚ୍ଛା, ବର୍ଷା ମ୍ୟାଡ଼ାମକୁ।" ଯେତେବେଳେ ସମସ୍ତେ କହିଥିଲେ, ସେତେବେଳେ ଅନୁଭବ କହିଥିଲେ, "ହଁ, ବର୍ଷା ମ୍ୟାଡ଼ାମକୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଫିଲ୍ମଟିକୁ ଦେଖିବା ପାଇଁ ଆସିବା ପାଇଁ। ଆଉ ଯଦି ଫିଲ୍ମଟି ଭଲ ଲାଗିଲା, ତେବେ ନିହାତି ପ୍ରଶଂସା କରିବା ପାଇଁ। ଆଉ ପ୍ରଶଂସା କଲେ ମୋତେ ମଧ୍ୟ ଖୁବ୍ ଖୁସି ଲାଗିବ" ବୋଲି କହିଥିଲେ ଅନୁଭବ ମହାନ୍ତି। ତେବେ ଏ କଥା ଶୁଣିବା ପରେ ଅନେକ ଲୋକ ଭାବିଥିଲେ, କ'ଣ ଅନୁଭବଙ୍କ ମନରେ ଏବେ ବି ରହିଛି କି ବର୍ଷାଙ୍କ ପାଇଁ ଫିଲିଙ୍ଗସ୍? ସେଥିପାଇଁ ତ ସେ ନିହାତି ଭାବରେ ଡାକିଛନ୍ତି ବର୍ଷାଙ୍କୁ ଫିଲ୍ମ ଦେଖିବା ପାଇଁ। ଆଉ ସମସ୍ତେ ଭାବୁଛନ୍ତି କି ଦୁହିଁଙ୍କ ଭିତରେ ଏବେ ବି କିଛି ନା କିଛି ତ ଫିଲିଙ୍ଗସ୍ ରହିଛି, କାହିଁକି ନା ଯେତେ ଯାହା ହେଲେ ବି ଦୁହେଁ ଭଲ ପାଇ ବିବାହ କରିଥିଲେ। ଆଉ ବର୍ଷାଙ୍କୁ ଏମିତିକି ଅନୁଭବ ହନି ବୋଲି ମଧ୍ୟ ଡାକନ୍ତି। ଆଉ ଏତେ ଦିନ ଧରି ସ୍ୱାମୀ ସ୍ତ୍ରୀ ହୋଇ ରହିଥିଲେ ମଧ୍ୟ କେତେ ଦୁଃଖ ସୁଖର ସେମାନେ ସାଥୀ ହୋଇଥିବେ, ପରିବାର ସହିତ କେତେ ମିଶି ସେମାନେ ଚଳିଥିବେ। ତେଣୁ ଯେତେ ଦୂର ହେଲେ ବି ପରସ୍ପର ଠାରୁ ଦୁହେଁ ନିହାତି ଦୁହିଁଙ୍କ ଭିତରେ ଫିଲିଙ୍ଗସ୍ ତ ଏବେ ବି ବଞ୍ଚିକି ରହିଥିବ ଦୁହିଁଙ୍କର। ତେବେ ଏହାରି ମଧ୍ୟରେ ଲୋକେ ଚିନ୍ତା କରୁଛନ୍ତି କି କ'ଣ ଅନୁଭବ ଡାକିଛନ୍ତି ବୋଲି ବର୍ଷା ଆସିଛନ୍ତି କି ଅନୁଭବଙ୍କ ଫିଲ୍ମକୁ ଦେଖିବା ପାଇଁ? ଏନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ କହି ରଖୁଛୁ, ବର୍ଷା କିନ୍ତୁ ଫିଲ୍ମ ଦେଖିବା ପାଇଁ ଅନୁଭବଙ୍କର ଆସିନାହାନ୍ତି। ହେଲେ ଜାଗୃତି କିନ୍ତୁ ଅନୁଭବଙ୍କ ଫିଲ୍ମକୁ ଦେଖିବାକୁ ଆସିଛନ୍ତି ଆଉ କହିଛନ୍ତି ଫିଲ୍ମଟି ଖୁବ୍ ସୁନ୍ଦର ହୋଇଛି। ତେବେ ସମସ୍ତେ କିନ୍ତୁ ଆଶା କରୁଥିଲେ, ଯେହେତୁ ଅନୁଭବ ଡାକିଥିଲେ ବର୍ଷାଙ୍କୁ ଫିଲ୍ମ ଦେଖିବା ପାଇଁ, ଯଦି ଫିଲ୍ମକୁ ଦେଖିବା ପାଇଁ ବର୍ଷା ଆସିଥାନ୍ତେ, ତେବେ ଖୁବ୍ ଭଲ ହୋଇଥାନ୍ତା। ଆଉ ହୁଏତ ଦୁହିଁଙ୍କ ଭିତରେ ପୁଣି ଥରେ ପୁରୁଣା ପ୍ରେମର ଆଲୋଚନା ହୋଇଥାନ୍ତା। ଆଉ ଏତେ ଦିନ ପରେ ଯେତେବେଳେ ଦୁହେଁ ଦୁହିଁଙ୍କୁ ପାଖରେ ପାଇଛନ୍ତି, ନିଶ୍ଚୟ ଭାବରେ ଅନୁଭବ ଓ ବର୍ଷା ଦୁହେଁ ଦୁହିଁଙ୍କୁ କୁଣ୍ଢାଇ ଧରି କାନ୍ଦିଥାନ୍ତେ ଆଉ ପୁଣି ଥରେ ହୁଏତ ତାଙ୍କର ପ୍ରେମ ସଫଳ ହୋଇଥାନ୍ତା। ଏମିତି ସବୁ ଭିତରେ ଯଦି ସେମାନେ ଏକାଠି ହୋଇଯାଆନ୍ତେ, ତେବେ ବହୁତ ଭଲ ହୋଇଥାନ୍ତା। ଆଉ ଆଗକୁ ମଧ୍ୟ ଦୁହିଁଙ୍କର ଫିଲ୍ମ ଆସିଥାନ୍ତା ଆଉ ଲୋକେ ମଧ୍ୟ ଖୁବ୍ ଖୁସି ହୋଇଥାନ୍ତେ। ତେବେ ଦର୍ଶକ ବନ୍ଧୁ, ଯେହେତୁ ଲୋକେ ଅନୁଭବ ଓ ବର୍ଷାଙ୍କ ଯୋଡ଼ିକୁ ଏତେ ମାତ୍ରାରେ ଭଲ ପାଆନ୍ତି ଆଉ ପ୍ରେସ୍ ମିଟ୍ରେ ମଧ୍ୟ ଅନୁଭବ ବର୍ଷାଙ୍କୁ ଡାକିଛନ୍ତି ତାଙ୍କ ଫିଲ୍ମକୁ ଦେଖିବା ପାଇଁ, ତେଣୁକରି ଲୋକେ ଆଶା କରିଥିଲେ କି ନିଶ୍ଚିତ ଭାବରେ ବର୍ଷା ଆସିବେ ଅନୁଭବଙ୍କ ଫିଲ୍ମକୁ ଦେଖିବା ପାଇଁ। କିନ୍ତୁ ସେମିତି କିଛି ବି ହୁଏ ନାହିଁ। ହେଲେ ଆଶା କରୁଛୁ ଦୁହେଁ ପରିବାର ସହିତ ନିଜ ନିଜର ବେଶ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।